କରିକି ଚାଲିଛି ପୁରା ପୁଣି ଜମିଲା ବେଳେ ଆସନ୍ତୁ ଆସନ୍ତୁ ମୁଁ ଆପଣଙ୍କୁ ଅପେକ୍ଷାରେ ଅଛି ଆଜ୍ଞା ଫେରିବାଲା ଭାଇ କଣ ଆଣିଛ? ନା ନା ମୁଁ ଫେରିବାଲା ନୁହେଁ ମୁଁ ସୁନା କାମ କରେ ତମ ଚେହେରା ଯାହା କହୁଛି ତମର ଥବ ଦେଖ ଦେଖେବି କଣ ହେବି ଆସୁ ଆସୁ ସେମିତି କଣ କଥାବାର୍ତ୍ତା କରୁଛ କିଏ ତମେ କଣ ଦେଖେବି? ସୁନା ଆମ ସୁନାର କଣ ଡିଫେକ୍ଟ ଅଛି ମୋତେ ଦେଖ ମୁଁ ଠିଆ ଠିଆ କରିଦେବି ଆରେ ଛିଟି ହେଇଥିଲେ ଯୋଡ଼ିଦେବି ରମେଇଦେବି ଜାଗିଦେବି ଟାଇଟ୍ ଥିଲେ ଢିଲା କରିବି ଢିଲା ଥିଲେ ଟାଇଟ୍ କରିଦେବି ମଇଳା ଥିଲେ ଏସିରେ ପକେଇକି ସଫା କରିଦେବି ବଢିଆ ନାଇଁ ଏତେ ସବୁ କାମ କରୁଛ କହୁଛ ମିଛ ମୋ ଦାନ୍ତ ଉପରେ ନାହିଁ ତମର ଯଦି ଅବିଶ୍ୱାସ ଲାଗୁଛି ତାହେଲେ 7-8 ବର୍ଷ ଗାଁରେ ଯାଇକି ପଚାରିକି ବୁଝୁନ କୋଉ କଥା ଏ ଚୁଚୁମା ବଳିଆର ରେକର୍ଡ ପବ୍ଲିକ କରିବେ ଭାଇ ତମ ନାଁଟା କଣ କହିଲ? ଚୁଚୁମା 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 ତମେ ଚୁମା ତୁ ଆସି ଦେଖିଲା ବେଳୁ ତୁ ଗାଁରେ ଜମା ନାହୁଁ ମୁଁ ସମସ୍ତଙ୍କୁ ମୁଁ ପଚାରିକି ବୁଝିଲି କେହି ତୋ କଥା କହିପାରିଲେନି ଏସବୁ କଣ କରିବି କଣ ରଖିଲି ମୋ ମୁଣ୍ଡ କିଛି କାମ କଲାନି ଗୋଟେ ଆଇଡିଆ ମୁଣ୍ଡକୁ ଆସିଲା କଣ କରିବି ନା ଝିଅ ପୁଅ ମାନଙ୍କର ସୁନା କାମ କରିବି ଏଇ ବାହାନାରେ ସହରକୁ ଆରମ୍ଭ କରି ଗାଁ ଗଡା ଯାଇ ତତେ ମୁଁ ଚାରିଆଡେ ଖୋଜି ବୁଲିବି ଯିବା ଯାହା ମୁଁ ତତେ ପାଇଗଲି ଆଇ ଲଭ୍ ୟୁ ଚୁମା ଗନ୍ଧଉଛି ନା କଣ ତୋର କଣ ସରିଯାଇଛି ମୋର ସରିଯାଇଛି ଟଙ୍କା ପଠେଇ ସିନା ତୁ କଣ ବାହା ହେଇଛୁ କଣ କଥା ଥିଲେ ଚୁଚୁମା ମା ମରୁଥିଲା ସେଇ କରିଦେଲେ ମୋ ବାପା ମା ଉପରକୁ ଚାଲିଗଲେ ମୁଁ ଅନାଥ ହେଇକି ଖାଇବା ପିଇବା କିଛି ପାଇଲିନି ଶେଷରେ ଆମ ଗାଁ ଲୋକ ଗାଁ ସରପଞ୍ଚ ସମସ୍ତେ ମିଶିକି 65 ବର୍ଷ ବୁଢା ସାଙ୍ଗରେ ମୋ ବାହାଘର କରିଦେଲେ ନା ସବୁ ଅଛି ଶୁଣେ ନା ବୁଢାର ପରିସ୍ଥିତି ଏମିତି ବୁଢା ବସିଲେ ଉଠି ପାରୁନି କଣ କହୁଛୁ ଲୋକ ତାକୁ ଟେକା ଉଠା ପାଇଁ ଦରକାର ଆଉ ଗୋଟେ ବଡ କଥା ଜାଣିଛ ନା ସେ ଯୋଗୁଣିକା ବୁଢା ମତେ ରାତିରେ ଶୁଏଇ ଦଉନି କଣ ବୁଝିପାରୁନ ତାର ବହୁମୂତ୍ର ରୋଗ ଅଛି ରାତିରେ ମୁତିକି ଭସଉଛି ଯେମିତି ଡଙ୍ଗାର ଭାସୁଛି କି ଆଉ ସେମିତି ଲାଗୁଛି ଭାରି କଷ୍ଟରେ ଥିଲ ବହୁତ କଷ୍ଟରେ ଥିଲି କିନ୍ତୁ ଏବେଠୁ ସବୁ କଷ୍ଟ ମୋର ଚାଲିଗଲା ତମେ ମତେ ଖୁଦୁର ମତେ ପାଇଗଲ ମୁଁ ତମକୁ ଖୁଦୁରି ତମକୁ ପାଇଲି ଆଜିଠୁ ମୁଁ ତମର ତମେ ମୋର ମୁଁ ଯୋଉଠି ତମ ସେଇଠି ଜଲ୍ଦି ଯିବ ମତେ ସାଙ୍ଗ ନେଇକି ମୁଁ ପଳେଇବି ବୁଢାକୁ ଧରିବିନି କିଏ ମନା କରୁଛି ତତେ ମୁଁ ଏତେ ଦିନ ପରେ ପାଇକି ମୋ ମନ ଦୁଃଖ ତମ ସାଥିରେ ନେଇଯିବାକୁ ଆସୁନ କେମିତି ଯିବା ବୁଢାଙ୍କର ବାଟ ଛାଡିବ ଆଉ ଗୋଟେ କଣ କହିଥାନ୍ତ ବୋଲେ ତମେ ବୁଢାକୁ ଡରୁଛ ଜାଣନ୍ତା ବୁଢା କଣ କରିବ ତମେ ଆଉ ଗୋଟେ କଥା ଜାଣିନ ସେ ବୁଢାକୁ ମୁଁ ଦିନକୁ 8-10 ଥର ବସ ଗୋଟେ କରାଏ କଣ କହୁଛୁ ତାକୁ ରାଗିଯିବି ସେ ବୁଢା ପୁରା ବରଟା ପତ୍ର ଭଳିଆ ଥରିବ ତାହେଲେ ମୁଁ ବୁଝିଲି ତୁ ବୁଢାକୁ ପୁରା ହାତ ମୁଠାରେ ରଖିଛୁ ବୁଢା ଟେନସନ ଛାଡ ଏଇଠି ବସ ମୁଁ ଯାଉଛି କବାଟ ଦେଇଦିଏ ଆମର ଏତେ ଦିନ ପରେ ଦେଖା ଶିଖି ଦେଇଛି ଯାଅ ଡେରି କନା କବାଟ ବସ ମୋ ଝିଅକି ଫେରିଲା ତୁ ପୁରା ଚିକିଣା ପଡିଗଲ ମୁଁ ସେ ଚିକିଣା ପଡିଯାଇଛି ତମେ କିନ୍ତୁ ଭାରି ଛଡି ଯାଇଛି ମତେ କିନ୍ତୁ ସ୍ପେଲି ତମ ଭଳିଆ ଦେଖା ଆଉ କରିବି ତୋ କଥା ଭାବିବି ମୋର ଏଇ ଅବସ୍ଥା ବୁଢା ତୋଡା ହାତୀ ପେଣ୍ଡା ଭଳିଆ ଥିଲା ସବୁ ଠକଟ ଆମ ଘର ପାଖରେ କାଠ କାମ ହଉଛି ସିଆଡେ କାହିଁ ନଜର ଦଉଛ କାଠ କାମ ବଢେଇ କାଠ କାମ କରୁଛି ଚୁମା କବାଟ ଖୋଲ ମୁଁ ଆଇଲିଣି ଚୁଚୁମା ଡାକୁଛୁ ବୁଢା ଘଣ୍ଟି ବୁଦ୍ଧି ନାହିଁ ସେଟା ହବନି କିଛି ନାହିଁ କାମ କର ତମେ କିଛି ସମୟ ଆଣ୍ଠେଇ ପଡ ହେଇଯାଅ ମୁଁ ଯାଉଛି ଖଣ୍ଡେ କନା ପତ୍ର ତମ ଉପରେ ଆଣି ଘୋଡେଇ ଦେବି ଆଉ ତମ ହଲଚଲ ହବ କନା ପଟା ଆଣି ସମୟ ନାହିଁ ଗୋଟେ କାମ କର ମୋର ଝାଡା ବସା ଗାମୁଛା କଣ କରୁଛୁ ଘର ଭିତରେ ମୋ ଘର ଭିତରେ ଖୋଲୁନ ଉଷୁମୁଳିଆ ଗନ୍ଧ ହଉଛି ନା ବୁଢା କାଳେ ବାହା ହେଲେ ଏଇଆ ମତେ ବାସିରେ ପଚାରୁ ନାହିଁ
ଚୁମା ଆଉ ମରିଗଲା ନା କଣ କରିବ ଭିତରେ हे भगवान दुर्गा माँ मत बचाई दियो बड़े सबरा यही ना से मां जाऊची हाथ तेरी करे मला मोड प्रेम रे हस्ती समित काय खते मग हेलो गुंडरी कौन आला ए गुंडवाणी तब तो एक आसे होता ना कोण चले ना सकाळ सकाळ मनटा खुशी ହେଇଗଲା 10,000 ରୋଜଗାର କରିଦେଇଥିଲ 10,000 ए ଅଲରାଉଣ୍ଡର ଦେଇଗଲା 10,000 ମୁଁ ଆଉ କାମକୁ ଗଲିନି ऑलराउंडर ଦେଇଦେଲା ବଢିଆ ହେଲା ତମେ ଯାଅ ସେ କୁକୁରଟି ମଟନ ନେଇ ଆସି ଆମେ କରି ଖାଇବା ମୁଁ ଜାଣିଛି ତୁ ମଟନ କଥା କହିବୁ ମୁଁ ସେଥିପାଇଁ ବରାଦ କରିଦେଇଛି ବ୍ୟସ୍ତ ହଲ ମୁଁ ଯାଇ ଗାଡ଼ି ବାଡ଼ି ମେଳ ତମେ ଯାଉ ନା ଆରେ ମୁଁ ଭାତ ରାନ୍ଧି ଫ୍ରେଶ बसिया पाइला मु बा कुछ पाइली तुम जानि न से कोन कल से जो स्टूलटा नु तार गोटे खुरा कोन नड़ नड़ होउची तू जानिनु सकाळे मु गोटे पीड़ी कटा पीड़ी दे दे अब तू पिटले जे पूरी मसा दा से भागली होउची पड़ी जो तुम भीतर का से बोले किछ बोले आज बोले भालो अरे हप सुनो तुम खट ऊपर का से अरे कुछ न भाई न कथा